Hello friends, Jay Jagannath and welcome back to my channel Rakhi Mohanty blogs. ତ ଆଜି ହେଉଛି ରବିବାର। ସକାଳୁ ଉଠିକି ପୂଜାପୂଜି ମୋର ସରିଗଲାଣି। ସୂର୍ଯ୍ୟଙ୍କ ପୂଜା, ଘର ପୂଜା ସବୁ ସରିଗଲାଣି। ବର୍ତ୍ତମାନ ଧରିକି ବସିଛି ମାଣ୍ଡିଆ ଯାଉ। ତ ବର୍ତ୍ତମାନ ଖିଆ ହେବ ମାଣ୍ଡିଆ ଯାଉ। ତାପରେ ଆଜି କ'ଣ କ'ଣ ରୋଷେଇ ଆପଣମାନଙ୍କ ସହିତ ସେୟାର କରି ଫିଲହାଲ ଦେଖନ୍ତୁ। ମଞ୍ଜା କଟା ହେଉଛି, ଆଜି ମଞ୍ଜା ରାଇ ହେବ। ମଞ୍ଜା ଏଠି କଟା ଚାଲିଛି। ମୁଁ ଅଳ୍ପ କାଟିକି ପଳେଇ ଆସି ତାଙ୍କୁ ଦେଲି କାଟିବା ପାଇଁ, କାରଣ ବହୁତ ଟାଣ ହେଇଯାଇଛି। ଫ୍ରିଜ୍ରେ ରହିଲା ବୋଲି ଟାଣ ହେଇଗଲା। ଯେଉଁଦିନ ଆଣିଥିଲି ତା ପରଦିନ କରିଦେଇଥିଲେ ହେଇଥାନ୍ତା, ଟାଣ ହେଇଗଲା। ତାପରେ ଛୁଇଁ ଆଳୁ ଟିକେ ଭଜା ହେବ, କି ଗୋଟେ ମଞ୍ଜା ପାଇଁ କଟା ହେବ। ତାପରେ ବାକି ରୋଷେଇ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଖାଇଦିଏ। ଏଠି କଢ଼େଇ ଆଉ ପ୍ରେସରରେ କ'ଣ ବସିଛି ମୁଁ ଆପଣଙ୍କୁ ଦେଖୁଛି। ପ୍ରେସର ବାର ବାର ହୁଇସିଲ୍ ଦେଲାଣି, ବନ୍ଦ କରିଦେବା, ହେଇଗଲାଣି। ଏଠି କ'ଣ ବସେଇଛି ଆପଣ ଦେଖୁଛି। ଏଠି ବସେଇଛି ଛତୁ ଭଜାଟା, ପିଆଜ ଫିଆଜ ଦେଇକି। ଆଜି ଟିକେ ପୋଡ଼ ପୋଡ଼ କରିକି କଡ଼ା ଭଜା ଟିକେ କରିବା। ତ ଏଠି ମଞ୍ଜା ରାଇ ହେବ ବୋଲି ମୁଁ ସୋରିଷ ବତୁରେଇଛି। ଆଉ ଏଠି ଅଦା ଲଙ୍କା କାହିଁ ପକେଇନ, ଜିରା ଅରୁଆ ଚାଉଳ ବତୁରା ହେଇଛି। କ'ଣ ହେବ ନାଇଁ, ପ୍ରେସରରେ ଯେଉଁଟା ସିଝେଇଛି, ତ ପ୍ରେସରରେ ସିଝେଇଛି ଆଳୁ କଦଳୀ। ପୁରୀରୁ ଯେଉଁ କଦଳୀ ଆଣିଥିଲି ସେ ହେଉଛି କଳା ପଡ଼ି ନଷ୍ଟ ହେଇଯାଉଥିଲା, ତାକୁ କାଟି କୁଟିକି ଏଇଠି ସିଝେଇ ଦେଇଛି ଆଳୁ। ତ ଏଥିରେ ଆଳୁ କଦଳୀ ସିଝେଇ ଦେଇଛି। ପିଠଉ ବାଟିଲା ପରେ ଆକୁ ବରା କରିବା। ଆଉ ଦିଦି, ଶାଗ ପୁଣି କ'ଣ କରିବ? ଶାଗ ଭାଜିଦେବା, ଶାଗ ନଷ୍ଟ ହେଇଯିବ ନା। ଅବଶ୍ୟ ଫ୍ରିଜ୍ ରହିଲେ କିଛି ହେବନି, କିନ୍ତୁ ଶାଗର ସୁଆଦ ମରିଯିବ। ସେଇପାଇଁ ଶାଗଟା ନିହାତି ଖାଇବା କଥା, ପ୍ରତ୍ୟେକ ଦିନ ଖାଇବା କଥା ନା ନାଇଁ? କି ଶାଗ? ଶାଗ ପା ଏଇଟା ଲେଉଟିଆ ନା କ'ଣ, କୁଶଳୀ, ଯେଉଁ ଖଡ଼ାଟା। ଖଡ଼ାଟା ବୋଧେ। ହୁଁ ହୁଁ ଖଡ଼ା ଶାଗ। ହୁଁ, ଖଡ଼ା ଶାଗ। ମୋତେ ଲେଉଟିଆ ଶାଗ ଜମା ଭଲ ଲାଗେନି। କୋଶଳା ଖାଇବ, ନହେଲେ ଏଇ ଖଡ଼ା ଟିକେ। ଆଉ ମୋର କିନ୍ତୁ ପ୍ରିୟ ଶାଗ ସୁନସୁନିଆ, ପିତା ଶାଗ, କଳମ ଶାଗ। ଲକ୍ଷ୍ମୀ ମାଙ୍କର କଳମ ଶାଗ ଭାରି ପ୍ରିୟ। ଏ ଶାଗକୁ କ'ଣ ହବ ଆଜି? ଏଇ ଶାଗକୁ ଟିକେ ଖାଲି ଭାଜିଦେବା, ଆଉ କିଛି କରିବୁନି, ଭାଜିଦେବା। ଭଲକି ନ ବାଛିବ ତାକୁ ବି ଖାଇଦେବ, ଗାଈ ହେଇଯିବା ଲାଷ୍ଟକୁ। ଦେଖ, ଜଗି ରଖିକି ବାଛିବାକୁ ପଡ଼ୁଛି। ତ ବର୍ତ୍ତମାନ ଆଳୁ ସିଝା, ଆଳୁ ଆଉ ଛୁଇଁ ସିଝି ଯାଇଛି ଆଉ ତାୱା ଭଜା ଚାଲିଛି। ଏଥିରେ ବସେଇଥିଲି ମଞ୍ଜା, ସିଝି ଯାଇଛି କ'ଣ, ପାଣି ବାରି କ'ଣ ତା ଅବସ୍ଥା ହେଲାଣି ଦେଖିବା। ଶାଗ ବଛା ହେଇସାରିଛି, ଟିକେ ମସଲା ବାଟିଦେବା, ଜିରାକ ମସଲା। ତ ସାଙ୍ଗମାନେ, ଏଠି ହେଉଛି କଦଳୀ ଆଳୁ ଚକଟା ହେଇଛି, ପିଠଉରେ ବରା କରିବା। କଦଳୀ ଆଳୁ ବରା। ତ ସାଙ୍ଗମାନେ, ଫାଇନାଲି ଶାଗଟା ବି କରିଦେଲି, ବରା ବି କମ୍ପ୍ଲିଟ୍। ଏଠି ବଡ଼ି ଚୁରା ହେଇଗଲାଣି ତାଙ୍କର। ବାକି ଏଠି ଖାଲି ମୁଁ ଏଇଟା ଆମର ମଞ୍ଜାଟା ବଘାରିବି। ପିଆଜ ଟିକେ ଜରିଯାଉ। ଟିକେ ଭୁସୁଙ୍ଗା ପତ୍ର ଦେଲନି ୟା ପାଇଁ। ପଡ଼ିଗଲା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର, ବାସ୍ନା ପତ୍ର ବି କୁହନ୍ତି ଏଇଟାକୁ। ଆଉ ୟାର ବାସ୍ନା ପୁରା ଅଲଗା ପ୍ରକାର। ପିଆଜ ସାଙ୍ଗମାନେ ଦେଖନ୍ତୁ, ବଡ଼ି ପକେଇଛି ଆଉ କଞ୍ଚା ଆମ୍ବ କାଟିକି ଦୁଇ ଫାଳ ପକେଇଛି, ଟମାଟୋ ଗୋଟେ ପକେଇ ଦେଇଥିଲି। ଯେହେତୁ ଗୋଟେ ବୁଢ଼ା ପଡ଼ିଲା, ବହୁତ ସମୟ ନେଲା ସିଝିବା ପାଇଁ, ତଥାପି ୟାର ଜାଲି ବାହାରିବ। ବଘାରିଦେବା। ତା ସହିତ ଏଇ କୋଳି ଲଙ୍କା ଗୋଟେ ଛାଡ଼ିଦେବା। ତ ବର୍ତ୍ତମାନ ଖାଇଲେଣି ସମସ୍ତେ, ମାନେ ମୋ ଝିଅ ଆଉ ମୋ ଝିଅର ଆଣ୍ଟି ସବୁ ଖାଇଲେ। କେମିତି କ'ଣ ହେଇଛି? ପୁରା ମସ୍ତ। ମଞ୍ଜା ଏଇଟା ବଢ଼ିଆ ଖାସ କରି ଲାଗୁଛି। ଏଇଟା ବହୁତ ବଢ଼ିଆ ହେଇଛି। କିଏ ଖାଲି ଅଲଣା ଟିକେ ହେଇଛି ନାଇଁ? ଅଲଣା ହେଇଛି, ଚଳିବ ଟିକେ। ଚଳିବ। ଲୁଣ ପକେଇ ଖାଇଦବ। ଆଉ ସବୁ ଜିନିଷ? ଆଉ ସବୁ ଛତୁଟା ଟିକେ ଟେଷ୍ଟ। ବରାଟା ତ ଚାଖିଥିଲ? ଛତୁଟା ବଢ଼ିଆ ହେଇଛି। ଶାଗଟା ଖାଇଲ? ଶାଗ ବି ଖାଇସାରିଲିଣି, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ବଡ଼ି ଚୁରା ତ ଆମେ କରିଛୁ। ଆଉ ଯେଉଁ ଜିନିଷ ମୋତେ ପସନ୍ଦ ନୁହଁ, ସେଇଟା ମୋତେ ଆସିବନି। ଅଲଗା ପ୍ରକାର। ହଉ ଦେ, ଖାଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଖାଇକି ପଳେଇ ଆସିଲି ଯୋଡ଼ିନାକୁ। 3:30 ଉପରେ ହେଲାଣି। ଆଉ ଆସିକି ଦେଖିପାରୁଥିବେ, ତଳେ ଗଡ଼ୁଛି, କାରଣ ଯେଉଁ ଭଳିଆ ଗରମ, ମାନେ ଗଦି ଉପରେ ଶୋଇବା ତ ଦୂର କଥା, ବସି ବି ହେଉନି। ତ ସେଥିପାଇଁ ମୁଁ ତଳେ ଗଡ଼ୁଛି, ଟିକେ ଥଣ୍ଡା ଲାଗୁଛି। ଟିକେ ଗଡ଼ିବା, 4ଟା ଉଠିଲେ ଦେଖିବା କ'ଣ କରିବା। ଆଜି ଯିବି ଝିଅର ସ୍କୁଲ ଡ୍ରେସ୍ ନେଇକି, ତାର ବ୍ୟାଚ୍ ସିଲେଇ ହେବ ରାଇଟ୍ ଲେଫ୍ଟ ହ୍ୟାଣ୍ଡରେ। ତିନିଟାକ ଡ୍ରେସ୍ ନେଇଯିବି, ସିଲେଇ କରିଦେଇ ତାର ନେଇ ଆସିବି। ତା ସହିତ ମୋର ଗୋଟେ ଦୁଇଟା ନାଇଟି ଅଛି ବି, ନେଇଯିବି, ସିଲେଇ କରି ନେଇ ଆସିବି। ତ ମୋ ଝିଅ ଖାଉଛି ଟପ୍ ରେମେନ୍ ନା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଚଉଡ଼ା ଚଉଡ଼ା ନୁଡୁଲ୍ସ ନା। ମ୍ୟାଗି। ହଁ, ଖା ମ୍ୟାଗି। ତ ବର୍ତ୍ତମାନ ସନ୍ଧ୍ୟା, ଇଭିନିଂ ହେଇଗଲାଣି। ମୁଁ ସଞ୍ଜ ଫଞ୍ଜ ଦେଇକି ଚା ପିଇଲେଣି। ଝିଅର ଟିକେ ସ୍କୁଲ ଡ୍ରେସ୍ ସିଲେଇ କରିବା ଯିବାର ଥିଲା, ଦେବାର ଥିଲା। ପେଟଟା କାହିଁ ମୋର କାଟୁଛି, ସେଥିପାଇଁ ମୁଁ ଇଚ୍ଛା ହେଉନି ବାହାରକୁ ବାହାରିବା ପାଇଁ। ଯିବାକୁ ବାଧ୍ୟ, ଆଉ ଟିକେ ପରେ ବାହାରିବି। ସେ ସାଙ୍ଗେ ସାଙ୍ଗେ ଖାଲି ତା ସ୍କୁଲ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ କରି ନେଇ ଆସିବି। ମାମା, ମୁଁ ଯିବି। ଆଉ ବାକି ମୋର ଯୋଡ଼େ ତିନିଟା ନାଇଟି ଆଉ ଡ୍ରେସ୍ ଆଉ ପରେ ଦେଲେ ବି ଚଳିବ। ଦେଇ ଦେଇକି ଆସିବି, ସେ ପରେ ଦେବେ। ଆଉ ଝିଅର ସ୍କୁଲଟା ଇନଷ୍ଟାଣ୍ଟ କରିକି ଆଣିବାର ଅଛି। ସାଙ୍ଗମାନେ, ଦେଖନ୍ତୁ କେଉଁ ଟାଇପ୍ର ମାନେ ଗଦେଇଛି ମୋ ଝିଅ। ହଁ। ଆଣ୍ଟି ହଳଦୀ ପକେଇକି ମ୍ୟାଗି କରିଦେଇଛନ୍ତି। ଆଣ୍ଟି ମ୍ୟାଗି ଜାଣିନାହାନ୍ତି। ଜାଣି ଯାଆନ୍ତି କାଇଁ, ଭଲ ଲାଗୁନି କି? ଛେଲା। ଆଉ ଖାଉଛୁ କେମିତି? ବାବା। ଖାଉଛୁ କେମିତି? ହଁ, ଇପିରେ ତରକାରୀ ପକେଇକି କରୁଛୁ ଇପି। ଆଣ୍ଟି, ଆଣ୍ଟି, ଇପିରେ ତରକାରୀ ପକେଇକି କରିବେ ନା? ମୁଁ ସେମିତି କଣ ଏଇଟା ବା ଟପ୍ ରେମେନ୍ଟା। ଖାଉଛି, ନଷ୍ଟ ହବନି ବୋଲି ମୁଁ ଖାଇଦେଉଛି। ବୋଉ କି ବୁଦ୍ଧି ଦିଅ ମୋ ଧନ। ଖାଇବୁ। ଦୁଃଖରେ ଖାଇଦେଉଛି। ଖାଇବୁ ବୋଲି। ଭାରି ନୌଟଙ୍କି ବାଜି ମୋ ଝିଅ। ଖାଇଦେ, ଖାଇଦେ, ଯାହା ଲାଗୁଛି ଟିକେ ଆଡ଼ଜଷ୍ଟ କରିଦେ। ଆଉ ତ ସାଙ୍ଗମାନେ, ଆଜି ଥାକରା ଟିକେ ସଜାସଜି କରିଦେଲି। ବହୁତ ଅବାଗିଆ ଅବେଚିତ୍ର ବି ପଡ଼ିଥିଲା। ଝଡ଼ାଝଡ଼ି କରି ଟିକେ ସଜାସଜି କରିଦେଲି, ଟିକେ ଶାନ୍ତି ଲାଗିଲା। ବେଡ଼୍ଟା ସେ କର୍ଣ୍ଣରକୁ ନେଇଥିଲି, ଭଲ ଲାଗିଲାନି, ପୁଣି ଏଇ କର୍ଣ୍ଣରକୁ ନେଇ ଆଇଲି। ବେଡ଼୍ ଫେଡ଼୍ ସଜେଇନି। ଇଆଡ଼େ ମୋର ଲେଟ୍ ହେଲାଣି, ଝିଅର ସିଲେଇ କରିବାକୁ ଯିବା ପାଇଁ ମୋର ଲେଟ୍ ହେଲାଣି। ଯେଉଁ 8:30 ହେଇଗଲାଣି, ଯାଉଛି କରିଦେଇକି ଆସେ, ଆଇଲେ ସଜେଇବି। ଆଉ ଟିକେ ଏଠି ସ୍ପେସ୍ ବାହାରିଲା ବେଳେ ଦେଖାହେଉଛି। ଏଠି କବର୍ଡ଼ଟା ଆଣିଲେ ଏଠି ରଖିବି। ଡ୍ରେସିଂ ଟେବୁଲଟା ଯଦି ଆଣେ, ସେଇଠିକୁ ରଖିବି ଭାବୁଛି। ଝିଅର ଷ୍ଟଡି ଟେବୁଲଟା ସେଠି ପକେଇବି। ଦେଖିବା, ଡ୍ରେସିଂ ଟେବୁଲଟା ପଛରେ ଆଣିବା। ଆଗ ଝିଅର ମୋର କବର୍ଡ଼ଟା ଆଉ ଝିଅର ଷ୍ଟଡି ଟେବୁଲଟି ନିଏ, ଆଉ ମୋ ବେଡ଼୍ ପାଇଁ ଗୋଟେ ଛୋଟ ଟେବୁଲଟେ ଆଣିବା। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଝିଅର ନେଇକି ସାର୍ଟ ଦୁଇଟା, ସ୍କୁଲ ସାର୍ଟରେ ତାର ଯେଉଁ ବ୍ୟାଚ୍ ଲାଗିବ, ସିଲେଇ କରିଦେଇ ନେଇକି ପଳେଇ ଆସିବି। ଆଇଲେ କ'ଣ ରୋଷେଇବାସ କରିବା। ତ ମା ଝିଅ ଆସିକି, ମୁଁ ଅଲରେଡ଼ି ଝିଅର ଦେଇଦେଇଛି ଡ୍ରେସ୍ ସିଲେଇ କରିବା ପାଇଁ। କିଛି ଜିନିଷ ଆସିଥିଲୁ ନେବା ପାଇଁ। ଆଉ ଝିଅର ଜିଦି, ଖାଇବ ପକୋଡ଼ା। ଆଜି ରବିବାରଟା ନା, ବାହାରକୁ ଆସିଛି, ପକୋଡ଼ା ଖାଇବ। ପକୋଡ଼ା ଖାଇ ଦେଇକି ବର୍ତ୍ତମାନ ପଳେଇବୁ। ଆଉ ମାନେ ମୁଁ ଖାଇବିନି, ମୋର ଆଜି ରବିବାର, ଝିଅ ଖାଇବ। ତ ଫାଇନାଲି ମୋ ଝିଅର ଦୁଇଟା ଷ୍ଟିକର ଲଗେଇ ଦେଇ ପଳେଇ ଆସିଲି ଦୁଇଟା ଡ୍ରେସ୍ରେ। ଭାବୁଥିଲି ଗୋଟେ, ସେ କହୁଥିଲେ ଗୋଟେ ଲେଟ୍ ହେଇଯିବ ନା, ସେ ଲେଟ୍ରେ ବି ମୁଁ ଗଲି, ତାଙ୍କର ବି କାମ ଅଛି, ନହେଲେ ହଜିଯିବ ବୋଲି ଦୁଇଟାକୁ ଲଗେଇ ଦିଏ। ଦୁଇଟାକୁ ଡ୍ରେସ୍ ଝିଅର ଲଗେଇ ଦେଇ ନେଇ ପଳେଇ ଆସିଲି। ଆଉ ଗଲା, ଇଏ ଗୋଟେ କାମ ସରିଲା। ହେଲା କି, ରାତିରେ ନେଇଯାଇଛି ବ୍ରେଡ୍, କ୍ଷୀର ଖାଇଦେବା, ଆଉ କିଛି କରିବାନି। ବ୍ରାଉନ୍ ବ୍ରେଡ୍ ଆଉ ଟିକେ ମୋ ପାଇଁ ମାଣ୍ଡିଆ ରୋଷେଇ କରିଦେବ। ଗୁଡ଼ ଆଣିଛି, ଚିନି ପକେଇ କରିବନି। ବାକି ସିମେଇ ଆଣିଛି ଝିଅ ପାଇଁ, କାଲି ସକାଳେ ବନେଇବା ଇଏ ଜାମ୍ ଝିଅର। ଆଉ ଅଧ କେଜି ଇଏ ଚିନି, ଚିନି ନଥିଲା କହୁଥିଲା ପା, ନେଇ ଆସିଛି। ବାକି ପକୋଡ଼ା ନେଇକି ସେଠି ଖାଇଲେନି। ପକୋଡ଼ା ନେଇକି ଆସିଛି ଏଠି ଖାଇବ ବୋଲି, କାଢୁନୁ। ଖାଇଲେନି, ଲାଜ କଲା, କହିଲା ଆମେ ଆଣ୍ଟିର ମୋର ଘରେ ଖାଇବୁ। ଏ ନେଇକି ଆସିଲେ, ଘରେ ଖାଇବ ପକୋଡ଼ା। ଆଖୁ ଆସି ଦେଖୁନୁ ଲୁକଟା କେମିତି ଦେଖା ହଉଛି। ଏଇଆକୁ ଖାଇ ସନ୍ଧ୍ୟାରେ ଖାଇଥିଲା କ'ଣ, ଟପ୍ ରେମେନ୍ ଖାଇଥିଲା। ଏଇନେ ଖାଇକି ଏଇଟା ଶୋଇବ, ଆଉ କିଛି ଖାଇବନି। ବସିକି ଖା। ହଉ, ମୁଁ ଯାଏ। ଆଣ୍ଟି, ଗୋଟେ ନିଅ। ତମେ ରାନ୍ଧି ଦେଇଛ ଇଏ, ଗୋଟେ ଗୁଡ଼ ପକେଇ ଦବ, ରାନ୍ଧି ଦବ। ରାନ୍ଧି ଦେଇଛନ୍ତି ମୋ ପାଇଁ। ମୁଁ ଆଉ ଟିକେ ତାକୁ ପୁରା କୋତଲା କୋତଲା ହେଇଗଲାଣି। ମୁଁ ଆଉ ତାହେଲେ ଠିକ୍ ଅଛି, କାଲି ଗୋଟେ ଦିନ ଚିନି ମିଶେଇ ଖାଇଦବ, ତା ପର ଦିନଠୁ କରିବା ଗୁଡ଼ ପକେଇକି। ଆଉ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଟେଷ୍ଟି। ଅଲଗା ପ୍ରକାର। ହଉ। ଅଲଗା। ତ କ୍ଷୀର ବସି ଗରମ ହେଉଛି ପାଉଁରୁଟି କ୍ଷୀର ଖାଇବା ପାଇଁ। ତ ମୁଁ ଭାବୁଛି ଆଉ ପାଉଁରୁଟି କ୍ଷୀର ନ ଖାଇକି ଯୋଡ଼େ ଭାତ ଥିଲା, ତା ଉପରେ ଟିକେ ମଞ୍ଜା ରାଇ ପକାଇ ଦେଇଛି, ତା ଉପରେ ଛତୁ ଭଜା ପକାଇ ଦେଇଛି, ଫାଳ ପିଆଜ ନେଇଯାଇଛି, ଟିକେ ଲୁଣ ପକାଇ ଗୋଳେଇ ଦେବି, ମୋର ମୁଁ ଖାଇଦେବି। ତ ମୋ ଖାଇବା ହେଇଗଲା, ଏକୁ ଟିକେ ଗୋଳେଇ ଗାଳେଇ ଟିକେ ଖାଇଦେବି। ବାକି ଖାଇକି ଜଲ୍ଦି ଶୋଇକି ଉଠି, ଜଲ୍ଦି ଶୋଇବାର ଅଛି। ଜଲ୍ଦି ଶୋଇଲେ ଜଲ୍ଦି ଉଠିଲେ ଝିଅ ସ୍କୁଲ ଯିବ। ତ ଆଉ ଦେଖନ୍ତୁ, ବାରଣ୍ଡା ପୁରା ପୁରା ଖାଲି ଖାଲି, ପୁରା ଖାଲି ଖାଲି ଲାଗୁଛି। ଆସ୍ତେ ଆସ୍ତେ ଭରି ହେବ। କାଲି ତ ଏସିଟା ଲାଗିଯିବ ମୋର। ମୁଁ ଆଜି ଯାଇ ବୁଝାବୁଝି କରିକି ସବୁ କଥା ହେଇକି ଆସିଛି। କାଲି ମୋର ଏସି ଲାଗିଯିବ, ଇଏ ଆହୁରି ଖାଲି ହେଇଯିବ। ଦେଖନ୍ତୁ, ପୁରା ଖାଲି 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 ଖାଲି। ଆଉ ଏପଟ ରୁମ୍ଟା ଦେଖନ୍ତୁ। ତ ଝିଅର କେୟାରଟେକର ଏଇ ରୁମ୍ରେ ସିଫ୍ଟ ହେଇଗଲେ, ବେଡ଼୍ଟା ତାଙ୍କର ଏଇଠି ପଡ଼ିଗଲା। ମୋର ତ ଠାକୁର ସେଠି ଅଛନ୍ତି। ବାକି ଆଲେଣାଟାକୁ ମୁଁ ଏଇଠିକି ସିଫ୍ଟ କରିଦେଲି। ଆଉ ଜିନିଷପତ୍ର ଗଦି ହେଇଛି, ଖାଲି ଚଉଦ ଚଉଦ ହେଇକି ଥୁଆ ହେବ। ଆଉ ବାକି ସେଠି ରେଲିଂ ଗୋଟେ ଲାଗିବ, ଆଉ ଡୋର୍ ସ୍କ୍ରିନ୍ ଗୋଟେ ଲାଗିବ। ବାକି ଏଠି ବି ଏରା ସବୁ ଲୁଜ୍ ଥିଲା, ଏରା ଖସି ଯାଇଛି। ଏଠି ଗୋଟେ ଲାଗିବ, ଏଇଟା ବି ଖସି ଯାଇଛି, ଏଠି ବି ଗୋଟେ ଲାଗିବ, ବାସ୍। ବାକି ଝରକା ଫରକାରେ ଅଛି, ଝରକା ରେଲିଂର ଯାହା ଠିକ୍ ଅଛି, ନହେଲେ ବାକି ଏରା ସବୁ ଲୁଜ୍ ହେଇ ଖସିଯାଇଛି। ଓନରଙ୍କୁ କହିବି ଲଗେଇବା ପାଇଁ। ଆଉ କ୍ଷୀର ଫୁଟିଗଲା, କ୍ଷୀର ଫୁଟିଗଲା। ସବୁ ଗୋଳେଇ ଗାଳେଇକି ମୋର ଚାଲିଛି, ଦବା ଚାଲିଛି। ମୋର ସେମିତି ଖାଇବାରେ କିଛି ଅବଜେକ୍ସନ୍ ନାହିଁ, ଯାହା ମିଳିଲେ ଖାଇଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା, ଆଉ କିଛି କାମ ନାହିଁ, ଶୋଇପଡ଼ିବା କଥା। କାଲି ବହୁତ ସାରା କାମ ଅଛି, ଗୋଟେ ଗୋଟିକି ସବୁ ସାରିବା। ଜୀବନରେ ତ ଏମିତି କାମ ଲାଗି ରହିଥିବ ସମସ୍ତଙ୍କର, ଖାଲି ମୋର ନୁହେଁ, ସମସ୍ତଙ୍କର। କର୍ମମୟ ଜୀବନ, ଛୋଟ ହଉ ବଡ଼ ହଉ, କର୍ମ କରି ଚାଲ। ବାକି ଆଉ ମୋ ଭିଡ଼ିଓକୁ ଲମ୍ବା କରୁନି କି ଆପଣମାନଙ୍କୁ ବୋର୍ କରୁନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ମୁଁ ଟିକେ ମୋଟିଭେଟ୍ ହେବି ଆଉ ଭଲ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଯେତିକି ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଆମେ 10Kରେ ପହଞ୍ଚିଯିବା। ଗୋଟେ ମାନେ 10K family complete ହେବ, ତା ପାଇଁ ବି ସେଲିବ୍ରେସନ୍ କରିବା। ବାକି ଯେମିତି ମୋତେ 10Kରେ ପହଞ୍ଚେଇଛନ୍ତି, ଆଶା କରୁଛି ଆସ୍ତେ ଆସ୍ତେ ମୋତେ 100Kରେ ପହଞ୍ଚେଇ ଦେବେ, ବହୁତ ଖୁସି ଲାଗିବ। ଆଉ ବାସ୍, ଆଉ ଭିଡ଼ିଓ ବେଶୀ ଲମ୍ବା କରୁନି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବହୁତ ଭଲରେ ରୁହନ୍ତୁ ସମସ୍ତେ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଟିକେ ଭଲ ପାଇବା ଦେଉଥାନ୍ତୁ, ଟିକେ ସପୋର୍ଟ କରିଥାନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ବାଏ।